ରନ୍ଧନ ଗ୍ୟାସ୍ର ଦର ବୃଦ୍ଧି ସିଧାସଳଖ ପ୍ରଭାବ ପକାଇଛି ହାଣ୍ଡି ଶାଳରେ। ଏହାର ପ୍ରତିବାଦରେ ଆଜି ବିଜୁ ମହିଳା ଯୁବ ତଥା ଛାତ୍ର ଜନତା ଦଳ ପକ୍ଷରୁ ଭଦ୍ରକ ଓ ଭଣ୍ଡାରୀପୋଖରୀ ବ୍ଲକ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାଛଡ଼ା ଗ୍ୟାସ୍ର ଦର ହ୍ରାସ ଦାବି କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ଆପଣମାନେ ଦେଖୁଥିବେ ସେ ଆସିବା ଦିନଠୁ ଭାରତବର୍ଷକୁ ଗୋଟେ ଅଭିଶାପ ପଡ଼ିଲା ବୋଲି ଜଣାପଡ଼ୁଛି। ବିଶେଷ କରି ଯେଉଁ ଆମ ପରି ସାଧାରଣ ଲୋକ ଯେଉଁମାନେ ଗାଁ ଗଣ୍ଡାରେ ରହୁଛନ୍ତି ସେମାନଙ୍କ ପାଇଁ ଦରଦାମ ବୃଦ୍ଧି ଗୋଟେ ବଡ଼ ସମସ୍ୟା ହେଇଛି। ଖାଲି ଗୋଟିଏ କ୍ଷେତ୍ର ଦରଦାମ ବୃଦ୍ଧି ନୁହଁ, ଆମେ ପେଟ୍ରୋଲ ଡିଜେଲ ଗ୍ୟାସ୍ ବିଲ୍ କଥା କହୁଛୁ, ଗୃହ ପ୍ରତ୍ୟେକ କ୍ଷେତ୍ର ଆପଣ ପନିପରିବା ହଉ କିରୋସିନି ହଉ ଆପଣ ଯାହା ଜିନିଷ କିଣିବେ, ଯଦି 2014 ଆପଣ ଏଇ 6-7 ବର୍ଷ ଭିତରେ ଆପଣ ଦେଖିବେ କେତେ ଦରଦାମ ଥିଲା କେତେ ବଢ଼ିଛି। ଏଇ ଯେଉଁ ଗ୍ୟାସ୍ କଥା କୁହା ହେଉଛି ଥିଲା କେତେ 460 କ'ଣ ଅସ୍ତରୀ ଆସିକି ବର୍ତ୍ତମାନ 1000 ପାଖାପାଖି ପହଞ୍ଚିଲାଣି, କେଉଁଠୁ ଅଧିକା ବି ହେଲାଣି। ଆମ ଗରିବ ଲୋକଙ୍କ ପାଇଁ ଯେଉଁଟା ନିତ୍ୟାନ୍ତ ଆବଶ୍ୟକ ରନ୍ଧନ ଗ୍ୟାସ୍ର ମୂଲ୍ୟ ହ୍ରାସ କଲେ ନାହିଁ। ଆମେ ତାଙ୍କୁ 10 ଦିନ ସମୟ ଧାର୍ଯ୍ୟ ଦେଇଥିଲୁ ଏବଂ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପୁଣି ଏ ସଂଗ୍ରାମ ଜାରି ରହିଲା, ଆଗକୁ ଏହାର କେମିତି ହ୍ରାସ ଘଟିବ। ଏହି ପ୍ରତିବାଦ ରାଲିରେ ବିଧାୟକ ପ୍ରଫୁଲ୍ଲ ସାମଲ ଏବଂ ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି ଲଳିତ ରାଉତ, ଜିଲ୍ଲା ଯୁବ ଛାତ୍ର ସଭାପତି ଦୀପ୍ତି ସୂର୍ଯ୍ୟ ଭରତେନ୍ଦୁ ବିଶ୍ୱାଳ, ମହିଳା ସଭାନେତ୍ରୀ ରଶ୍ମିତା ପାଢ଼ୀ ଓ ଅନ୍ୟାନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ ଏବଂ ଶହ ଶହ ଦଳୀୟ କର୍ମୀ ମଧ୍ୟ ଏହି ପ୍ରତିବାଦ ରାଲିରେ ଯୋଗ ଦେଇଥିଲେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।